ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିନ୍ଦାସରେ ଅଛନ୍ତି ତ? ତ ଫ୍ରେଣ୍ଡ, ଆମେ ଆଜି କଥା ହେବା ଆଜିଥ୍ରାଲ୍ 500 ଟାବଲେଟ୍ ବିଷୟରେ। ଏଇ ଆଜିଥ୍ରାଲ୍ ଟାବଲେଟ୍ର ଡୋଜ୍ କ'ଣ, ୟୁଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ କ'ଣ, ଏହି ଟାବଲେଟ୍ଟି ଆଉ କେଉଁ ଟାବଲେଟ୍ ସହ ଖାଇପାରିବେ କି, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ କହିବି। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିଯିବେ ଆଜିଥ୍ରାଲ୍ 500 ଟାବଲେଟ୍ ବିଷୟରେ। ଯଦି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ, ତାହେଲେ କିଛି ଜାଣିପାରିବେନି। ତ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆମେ ଯେତେବେଳେ ବି ମେଡ଼ିସିନ ଉପରେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜିଥ୍ରାଲ୍ ଟାବଲେଟ୍ଟି ଗୋଟିଏ ଆଣ୍ଟିବାୟୋଟିକ୍ ଟାବଲେଟ୍। ଏହି ଟାବଲେଟ୍ଟି ଆଲକେମ୍ କମ୍ପାନୀର। ଏହି ଟାବଲେଟ୍ର କମ୍ପୋଜିସନ୍ ହେଉଛି ଆଜିଥ୍ରୋମାଇସିନ୍ ଆଉ ଏହି ଟାବଲେଟ୍ର ଷ୍ଟ୍ରେନ୍ଥ ହେଉଛି 500 ମିଲିଗ୍ରାମ। ଏହି ଟାବଲେଟ୍ର ଗୋଟିଏ ଷ୍ଟ୍ରିପ୍ରେ ପାଞ୍ଚଟି ଟାବଲେଟ୍ ରହିଥାଏ ଆଉ ଏହି ଟାବଲେଟ୍ର ମାର୍କେଟ ପ୍ରାଇସ୍ ହେଉଛି 120ରୁ 150 ଭିତରେ। ଆଉ ଏହି ଟାବଲେଟ୍ଟି ବେସିକାଲି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ୟୁଜ୍ ହେଇଥାଏ। ତ ଚାଲନ୍ତୁ ଏହାର ୟୁଜ୍ ବିଷୟରେ ଜାଣିବା। ଯେମିତିକି ଶ୍ୱାସନଳୀ ଇନଫେକ୍ସନ୍, ଯେମିତିକି ଥଣ୍ଡା, ଖାସ, ଜ୍ୱର, ତଣ୍ଟି ବସିଯିବା, ତଣ୍ଟି ପୀଡ଼ା ହେବା। ଆଉ ଯଦି କାହାକୁ ନିମୋନିଆ ହେଇଛି, ତାହେଲେ ଡକ୍ଟର ବି ଏହି ଟାବଲେଟ୍ଟି ଦେଇଥାନ୍ତି। ଆଉ ଯଦି କାହାର ଟନସିଲ୍ ବଢ଼ିଯାଇଛି, ତାହାକୁ ଠିକ୍ କରିବା ପାଇଁ ବି ଏହି ଟାବଲେଟ୍ଟି ଦେଇପାରିବେ। ଆଉ ଏହା ଛଡ଼ା ବହୁତ ସ୍କିନ୍ ଇନଫେକ୍ସନ୍ ପାଇଁ ବି ଏହି ଟାବଲେଟ୍ଟି ୟୁଜ୍ ହେଇଥାଏ। ଆଉ ଇୟର୍ ଇନଫେକ୍ସନ୍, ନୋଜ୍ ଇନଫେକ୍ସନ୍, ଆଇଜ୍ ଇନଫେକ୍ସନ୍ରେ ବି ଏହି ଟାବଲେଟ୍ଟି ୟୁଜ୍ କରାଯାଇଥାଏ। ତ ଚାଲନ୍ତୁ ଏହାର ଡୋଜ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ଆଜିଥ୍ରାଲ୍ 500 ଟାବଲେଟ୍ଟି ଦିନକୁ ଗୋଟିଏ ଖାଇଲା ପରେ ଖାଇଲେ ଚଳିବ ବା ଖାଇବା ପୂର୍ବରୁ ବି ଖାଇଲେ ଚଳିବ। ଆଉ ଯଦି ଛୋଟ ଛୁଆଙ୍କୁ ଏଇ ଟାବଲେଟ୍ଟି ଦେଉଛନ୍ତି, ତାହେଲେ ଡକ୍ଟରଙ୍କୁ ପଚାରିକି ଦିଅନ୍ତୁ। ତ ଚାଲନ୍ତୁ ଏହାର ସାଇଡ଼୍ ଇଫେକ୍ଟ ବିଷୟରେ ଜାଣିଯିବା। ତ ଫ୍ରେଣ୍ଡ, ଏହାର ଯେଉଁ କମନ୍ ସାଇଡ଼୍ ଇଫେକ୍ଟଟି ହେଲା ଭୋମିଟିଂ ହେବା, ଡାଇରିଆ ହେବା, ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ହେବା ଆଉ ଆପଣଙ୍କ ପେଟ ବି ପେନ୍ ହେଇପାରେ, ହିୟରିଂ ହେଇପାରେ ଆଉ ଭିଜନ୍ ପ୍ରୋବ୍ଲେମ୍ ବି ହେଇପାରେ। ଆଉ ଏହା ଛଡ଼ା ଯଦି ଆପଣଙ୍କୁ କିଛି ଅଲଗା ସାଇଡ଼୍ ଇଫେକ୍ଟ ଦେଖାଯାଏ, ତାହେଲେ ଆପଣ ଆପଣଙ୍କ ଡକ୍ଟରଙ୍କୁ ଦେଖାନ୍ତୁ। ଆଉ ଆପଣ ଗର୍ଭବତୀ ମହିଳାଙ୍କୁ ଆଉ ବ୍ରେଷ୍ଟ ଫିଡ଼ିଂ ମଦରମାନଙ୍କୁ ବି ଏହି ଟାବଲେଟ୍ଟି ଦେଇପାରିବେ। ତାଙ୍କ ପାଇଁ ପୁରା ସେଫ୍ଟି ଏହି ଟାବଲେଟ୍ଟି। ଆଉ ଗୋଟିଏ କଥା ଫ୍ରେଣ୍ଡ, ଯଦି ଆପଣ ଏହି ଭିଡ଼ିଓ ଦେଖିକି ଏହି ଟାବଲେଟ୍ଟି ୟୁଜ୍ କରୁଛନ୍ତି, ତାହେଲେ ୟୁଜ୍ କରନ୍ତୁ ନାହିଁ। ଏହି ଭିଡ଼ିଓଟି କେବଳ ଜେନେରାଲ ନଲେଜ୍ ପାଇଁ ବନାହେଇଛି। ଆପଣ ଡକ୍ଟରଙ୍କ କନସଲ୍ଟରେ ହିଁ ଏହି ଟାବଲେଟ୍ଟି ୟୁଜ୍ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍, ଗୋଟିଏ ସେୟାର ଆଉ ଗୋଟିଏ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।